ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ପୁଅ ବୋହୂ ଆଉ ଝିଅ ଜ୍ୱାଇଁଙ୍କ ଉପରେ। କଥାଟା କେତେ ସତ ଆଉ କେତେ ମିଛ, ଶୁଣିଲା ପରେ ହିଁ ଜଣା ପଡ଼ିବ। ଗୋଟେ ଝିଅ, ଗୋଟେ ମା ବାପା ଗୋଟେ ଝିଅକୁ ବାହା କରି ତା ଶାଶୁ ଘରକୁ ପଠେଇ ଦଉଛନ୍ତି। ପୁଣି ସେଇ ବାପ ମା ଗୋଟେ ପୁଅ ବାହା କରି ଆଉ ଗୋଟେ ବାପ ଠାରୁ ଆଉ ଗୋଟେ ଝିଅକୁ ତା ଶାଶୁ ଘରକୁ ଆଣୁଛନ୍ତି। ମତଲବ ପୁଅ ବାହା କରି ବୋହୂ ଆଣୁଛନ୍ତି। ଯେତେବେଳେ ଝିଅଟାକୁ ବାହା କରେଇଥାନ୍ତି ପ୍ରଥମେ ତାଙ୍କ ନିଜ ଝିଅଟାକୁ, କିଛି ଦିନ ଗଲା ପରେ ସେ ଝିଅ କତିକି ଫୋନ କରିଥାନ୍ତି କି ସେ ଝିଅ ତାଙ୍କ କତିକି ଫୋନ କରେ। ସିଏ ସଡନ ପଚାରିଥାନ୍ତି କି ମା, ତୁ ଭଲରେ ଅଛୁ? ଝିଅଟା କହିବ, ହଁ, ମୁଁ ଭଲରେ ଅଛି। ଜୋଇଁ ତୋ କଥା ସବୁ ଶୁଣୁଛନ୍ତି ନା? ନା, ହଁ। କଣ ଶୁଣୁଛନ୍ତି ମା? ତୋ ଜୋଇଁ ମୋ କଥା ଶୁଣୁଛନ୍ତି, ତୋ ଜୋଇଁ ମତେ ଭଲ ଭଲ ଜିନିଷ ଦଉଛନ୍ତି, ମତେ ବାହାରକୁ ବୁଲେଇ ନଉଛନ୍ତି, ସବୁ ଓଷା ବାରରେ ମୋ ପାଇଁ ସବୁ କିଛି କରିଦଉଛନ୍ତି, ମତେ ପଇସା ବି ଦଉଛନ୍ତି, ଆଉ ମୋ ଦେହ ଖରାପ ହେଲେ ମତେ କାମ କରିବାକୁ ଦଉନାହାନ୍ତି, ମୋ ପାଦରେ ଚିପି ଦଉଛନ୍ତି, ମୋ ମଥା ଚିପି ଦଉଛନ୍ତି, ମୋ ଲୁଗାପଟା ଧୋଇ ଶୁଖେଇ ଦଉଛନ୍ତି, ମୋର ବହୁତ ଟ୍ରିଟମେଣ୍ଟ ନଉଛନ୍ତି। ସେତେବେଳେ ମା ବାପ ଖୁସି ହେଇଥାନ୍ତି କି ଯାହା ହଉ, ଆମ ଝିଅ ଭାଗ୍ୟ ଖୋଲିଗଲା, ଗୋଟେ ଭଲ ଜୋଇଁ ଆମକୁ ମିଳିଲା, ଯିଏକି ଆମ ଝିଅକୁ ଭଲ ପାଉଛି ଆଉ ଆମକୁ ସମ୍ମାନ କରୁଛି, ଇଜ୍ଜତ ଦଉଛି। ତେଣିକି ସିଏ ତା ବାପା ମାଙ୍କୁ ଯାହା କରୁଥାଉ, ସେଟା ପଚାରିବେନି। ସେଇ ବାପ ମା ପୁଅ ଦେଖିକି ଆଉ ଗୋଟେ ଝିଅକୁ ଯୋଉ ଆଣିଥାନ୍ତି ଘରକୁ ବୋହୂ କରିକି, ମତଲବ ତା ଶାଶୁ ଘରକୁ, ସିଏ କଣ କରନ୍ତି ଶୁଣ। ଯେତେବେଳେ ତାଙ୍କ ପୁଅ ସେ ବୋହୂ ସାଙ୍ଗରେ ଏମିତି କରେ, ମତଲବ ପଦାକୁ ନେଇଯାଏ ଟିକେ ବୁଲେଇବା ପାଇଁ, କିଛି ଭଲ ଜିନିଷ ଖାଇବାକୁ ଆଣିକି ଦେଇଥାଏ ସେ ଝିଅକୁ, କି କିଛି ଗିଫ୍ଟ ଦେଇଥାଏ, କି ଶାଢୀ ଖଣ୍ଡେ ଦେଇଥାଏ, କି ତା ଦେହ ପା ହେଲେ କହିଥାଏ, ତୁ ରୋଷେଇବାସ କରନା, ଏଠି ଶୋ, ମୁଁ ତୋ ପାଦ ମାଲିସ କରିଦଉଛି, ତୋ ମଥା ଚିପି ଦଉଛି, ଲୁଗାପଟା ନେଇକି ଶୁଖେଇ ଦେବାକୁ ଚେଷ୍ଟା କରିଥାଏ, ସେତେବେଳେ ସେଇ ବାପ ମା, ଯୋଉ ବାପ ମା ଝିଅର ସୁଖକୁ ଶୁଣିକି ଖୁସି ହେଇଥାନ୍ତି, ସେଇ ବାପ ମା କାହିଁକି କେଜାଣି କହିଥାନ୍ତି, କଣ ହେଲା, ତୁ ଏଇ କାମ କରୁଛୁ? ତୁ ସ୍ତ୍ରୀ ବୋଲକରା ହେଇଗଲୁ କି? ସେ ରୋଷେଇ କରିବନି, ଆଇଥିଲା କଣ ପାଇଁ? ଏମିତି ଦିହ ଖରାପ ହଉଛି ମାସରେ 10 ଥର, ସେ ଶୋଇବ ତ ତା ଗୋଡ ମାଡ଼ି ଦବୁ? ସେ ବାହା ହେଇକି ଆଡେ କାମ କରିବ ନା ବାହାରେ ବୁଲିବ? କାହିଁକି? ତମେ ତ ଆଉ ଟିକେ ପରେ ତମ ଝିଅକୁ କହୁଥିଲ ନା, କି ତମ ଝିଅ ଯେତେବେଳେ କହୁଥିଲା କି ମା, ମୁଁ ଖୁସିରେ ଅଛି, ତ ଜୋଇଁ ସବୁ ଏଇ କାମ କରୁଛି ମୋ ସହିତ, ତମେ ତ ସେତେବେଳେ କହିନଥିଲ କି ମା, ଏଗୁଡାକ ସବୁ ଭୁଲ, ତୋ ସ୍ୱାମୀ ମର୍ଦ ପୁଅଟେ, ତୋର କାହିଁକି ସେବା କରିବ? ହେଲେ ତମେ ତ ଖୁସି ହେଇଥିଲ, ଯାହା ହଉ, ମୋ ଝିଅ ଖୁସିରେ ରହିବ, ଭଲ ଜୋଇଁ ଗୋଟେ ମତେ ମିଳିଗଲା। ତ ତମେ ଯାହାକୁ ବୋହୂ କରିକି ଆଣିଛ, ସିଏ ବି ତ ଗୋଟେ କାହା ଘରର ଝିଅ, ସିଏ ବି ତ ଗୋଟେ କାହା ଝିଅ, ସିଏ ବି ତ ଏ ଘରକୁ କିଛି ଖୁସି ନେଇକି ଆଇଛି, କିଛି ଆଶା ଭରସା ନେଇକି ଆଇଛି। ତମ ପୁଅର ବି ତ କିଛି କର୍ତ୍ତବ୍ୟ ଅଛି। ସେ କର୍ତ୍ତବ୍ୟକୁ ରୋକିବାକୁ ତମେ କିଏ? ପର ପୁଅ ତମ ଝିଅର ସେବା କରୁ ବୋଲି ତମେ ଆଶା ଯେମିତି ରଖିଛ, ତ ତମ ଘରକୁ ଯୋଉ ଝିଅଟା ଆଇଛି, ସେ ଝିଅର ବାପା ମା ବି ଆଶା ରଖିଛନ୍ତି କି ଆମ ଜୋଇଁ ଆମ ଝିଅର କିଛି ସେବା କରୁ। ତମେ ମାନେ କାହିଁକି କହିବ, ଆସୁ ଆସୁ ଆମ ଘର ଭାଙ୍ଗିଦେଲା, ଶିଖେଇ ଦେଲା, ଆମ ପୁଅକୁ କାନରେ ବାନ୍ଧିଦେଲା, ହାତରେ ରଖିଦେଲା, ଆମ ପୁଅ ଆମ କଥା ଶୁଣୁନେଇ? ତମ ଝିଅ ତ ଯାଇ ପର ପୁଅକୁ ହାତରେ ରଖୁଛି, ସେଇ କଥାଟା କାହାକୁ କହୁଛ? ସେଇଥିପାଇଁ ଝିଅ ବୋହୂ ଭିତରେ ପାର୍ଥକ୍ୟ। ଆଉ ଗୋଟେ ବେଶୀ ଜରୁରୀ କଥା, ଯେତେବେଳେ ତମେ ଝିଅଟେ ଜନ୍ମ କର, ସେ ତମକୁ ସେତିକି ଦିନ ପର୍ଯ୍ୟନ୍ତ ହେଲ୍ପ କରେ ଯେତିକି ଦିନ ପର୍ଯ୍ୟନ୍ତ ସେ ତମ ପାଖରେ ରୁହେ। କିଛିଟା ଝିଅ ହେଲ୍ପ କରନ୍ତି, କିଛିଟା ଝିଅ ବୁଲନ୍ତି ବାନା ବାତ୍ରା ହେଇକିନା। ମୁଁ ଯେମିତି ଆମ ଘରେ ବୁଲୁଥିଲି, କିଛି କରୁନଥିଲି, ଏବେ ବି ମୁଁ ବୁଲୁଛି, କିଛି କରୁନି। ବାହାଘର ପରେ କଣ ହବ ଦେଖାଯିବ। କିନ୍ତୁ ବାହାଘର ପର କତରୁ ସେ ଝିଅ ମାନେ ନା ଶାଶୁଘରକୁ ବେଶୀ ଫୋକସ କରିବା ଦରକାର। ଯେତେବେଳେ ତମେ ଝିଅ ବାହା କରେଇଦବ, କର୍ମ ସରିଗଲା। ପୁଅ ବାହା କରିକି ବୋହୂ ଆଣିବ, ତମ ମଲା ବେଳେ କିଏ ତମ ମୁହଁରେ ପାଣି ଦବ କହିଲ? ଝିଅ ନା ବୋଉ। ପୁଅ ବି ତମକୁ ଜଗିକି ରହିପାରିବନି, ଏଇ ପର ଝିଅ ହିଁ ତମକୁ ଜଗିକି ରହିବେ। ଆଉ ଯୋଉ ପେଟରୁ ଜନ୍ମ କରିଥିବ ଯୋଉ ଝିଅକୁ, ତାକୁ ଫୋନ କରିବନି ଶେଷ ସମୟ ବେଳେ? କଣ କହିବ? ଭାଉଜ ତମେ ଟିକେ ରୁହ, ମୋର ପା ଖାଇନାହାନ୍ତି ଶାଶୁ ଶ୍ୱଶୁର, ମୁଁ ଖାଇବାକୁ ଦେଇ ଦେଇକି ମୁଁ ଯିମି, ମୋ ପିଲା ସ୍କୁଲରୁ ଆସିନାହାନ୍ତି। ସବୁ କିଛି ସାଇଜି ସୋଇଜା କରିକିନା ତମକୁ ଶେଷ ମୋମେଣ୍ଟରେ ଦେଖା କରିବାକୁ ଆସିବ। ଜନ୍ମ କରିଥିଲ ତାକୁ, କିନ୍ତୁ ଯୋଉ ଝିଅକୁ ତମେ ଜନ୍ମ କରିନଥିଲ, ଆଉ କିଏ ଜନ୍ମ କରିଥିଲା, ସେଇ ଝିଅ ତମ ପାଖରେ ପଡିଥିବ, ତମର ସେବା ସଶ୍ରମ ଧର୍ମ କର୍ମ ସବୁ କିଛି ଲିଭଉଥିବ। ମଲା ସମୟରେ ସେଇ ବି ତମ ମୁହଁରେ ପାଣି ଦେଇଦବ। ଜନ୍ମ କରିଥିଲ ତାକୁ, କିନ୍ତୁ କର୍ମ କରିବ ଇଏ। ତାହେଲେ ଭଲ ପାଇବା ତମେ ଝିଅ ମାନଙ୍କୁ କାହିଁକି ଅଧିକ ଦଉଛ? ବୋହୂ ମାନଙ୍କୁ ଦବା ଉଚିତ। ଯୋଉ ଝିଅକୁ ତମେ ବାହା କରି ଶାଶୁଘର ବିଦା କରିଦେଲ, ତାକୁ ବିଦା କରିଦିଅ। ଯୋଉ ଝିଅଟାକୁ ତମେ ଶାଶୁଘରକୁ ଆଣିଛ, ସେଇ ଝିଅଟାକୁ ତମ ସେଇ ଝିଅ ଆସନରେ ବସେଇକି ଦେଖ, ସେ ଝିଅ ତମର ସେବା କରିବ କି ନାହିଁ। ଯେତେବେଳେ ତମ ଝିଅ ଗୋଟେ ଭୁଲ କିଛି କରିଦିଏ, ତମେ ମା ତାକୁ ଭୁଲି ଯାଅ, ମୋ ଛୁଆ ତ କରିଛି, ମୁଁ ଆଉ କହିମି କାହାକୁ। ସେଇଟା ଯଦି ତମେ ତମ ବୋହୂ ମାନଙ୍କ ଉପରେ ରଖିବ କି ମୋ ଝିଅ ତ କରିଛି, ମୁଁ ଆଉ କାହାକୁ କହିବି, ପର ଝିଅ ସିଏ କଣ ବୁଝିବ ଆମ କଥା, ଏଇ ପଦକଟି କାହିଁକି ମାର? ବୋହୂ ତମକୁ କହିଲା, ତମର କିଛି ଭୁଲ ଥିବ ବୋଲି ବୋହୂ କହିଲା। ତମେ ମାନେ ଶାଶୁ ଶ୍ୱଶୁର କି ଆଉ ନଣଦ ଯା ଦେଢଶୁର ଏଇ ମାନେ ଯୋଉ ଫାର୍ସ କରୁନା ନା, ବୁଝିପାରୁ ତମ ମାନଙ୍କର ବି କିଛି କର୍ତ୍ତବ୍ୟ ଅଛି। ଯୋଉ ଝିଅକୁ ବୋହୂ କରିକି ଆଣୁଛ, ତାକୁ ବୋହୂ ନୁହଁ ଝିଅର ଆସନରେ ବସାଅ। ତା ଭୁଲକୁ ସବୁ ଦେଖିକି ଅଣଦେଖା କର। ମୁଁ ବି ଇନଷ୍ଟାଗ୍ରାମରେ ଦେଖୁଛି ବହୁତ ଶାଶୁ ମାନେ ଅଛନ୍ତି ସ୍ନେହୀ ପରି ଲାଗୁଛନ୍ତି, କିନ୍ତୁ ସବୁ ଶାଶୁ ସମାନ। ତମେ ବୋହୂର ଭୁଲକୁ କାଣ୍ଠି ପକେଇକି ଧରୁଛ, ଖୋଲୁନି, ଲକ୍ ହେଇଗଲା। ବୋହୂ ମାନେ ତମେ ଭଲ ପାଇବେ? ତମେ ନାମ ନବନି କିଏ ନବ? ବାହା ହେଲା ଝିଅକୁ ଟାଣିକି ଆଣିକି ଘରେ ପୁରଉଛ, ସିଏ ତମ ବୋଉକୁ କହିବ, ତମେ ଶୁଣିବ? ତାକୁ ଗୋଟେ ଚାପୁଡ଼ା ମାରିବ ନା? ତୁ କିଏ? ତୁ କିଏ ମୋ ବୋଉ କହିବା ଭାଇ? ତୁ ଯା ତୋ ଘରେ ମାମଲତି କରିବୁ, ମୋ ବୋଉ କଥା ମୁଁ ବୁଝିବି। ବାହା ହେଲା ଝିଅ ଆସିକି ତମ ଘରେ ମୁଣ୍ଡ ପୁରେଇବେ, ସେ ଘର ଭାଙ୍ଗିବନି ଆଉ କଣ ଯୋଡି ହବ? ସବୁ କ୍ଷେତ୍ରରେ ଆମ ମୁରବୀ ମାନଙ୍କର ଦୋଷ। ମୁରବୀ ଯେତେ ଠିକ ରହିବେ, ପିଲାମାନେ ସେତେ ଠିକ ରହିବେ। ମୁରବୀ ମାନେ କିନ୍ତୁ ସତ କହିବାକୁ ଗଲେ ଅବହେଳା କରୁଛନ୍ତି, ମୋର ତୋର କରୁଛନ୍ତି। ମୋ ଝିଅ ଜନ୍ମ କଲା ଝିଅ ଯାହା ନ କରିପାରିବ ନା, ପର ଘରୁ ଆସିଥିବା ଝିଅ ବି କରୁଛନ୍ତି। ବାକି ରହିଲା ଶାଶୁ ମାନଙ୍କ ଉପରେ। ତମେ ଯଦି ବୋହୂ ମାନଙ୍କର ଭୁଲକୁ ଗଣ୍ଠି ନ କରିବ, ବୋହୂ ମାନେ କେତେ ଆଉ କେତେ ଅନ୍ୟାୟ କରିବେ? ମୁଁ ଏତେ ଗଲା ପରେ ବି ମୋ ଶାଶୁ ମତେ ଝିଅ ପରି ଦେଖୁଛି, ବଦଳି ଯିବେ। ଆଉ ତମେ ଯଦି ହଙ୍କରାମି କାଢିବ, ହିଙ୍ଗାମା କରିବ, ତ ବୋହୂ ମାନେ ତମ କତିରୁ କଣ ଶିଖିବେ? ଦେଖା ଶିକ୍ଷା ମହାବିଦ୍ୟା। ପଢା କଥା ଯେତିକି ମୁଣ୍ଡରେ ରହେନି, ଶୁଣା କଥା ସେତିକି ମୁଣ୍ଡରେ ରହିଯାଏ। ଯାହାକୁ ଆଣିଛ ତାକୁ ଝିଅ କରି ରଖ। ଆଉ ମୋର ଏଇ ଭିଡିଓ ଯଦି କୋଉ ବଦମାସ ଲୋକ ଦେଖୁଥାଏ ନା, ଏଇପରି କ୍ୟାରେକ୍ଟରର ଲୋକ, ତାଙ୍କୁ ମୁଁ ଅନୁରୋଧ କରିକି କହୁଛି, ଏସବୁ ଚରିତ୍ର ତମର ଟିକେ ବଦଳେଇ ଦିଅ ପ୍ଲିଜ। ପର ଝିଅ ଆଣିଛ ଘରକୁ, ସ୍ନେହ ଶ୍ରଦ୍ଧା ଦେଇକି ନିଜ ଝିଅ ପରିକା ରଖ, ତେବେ ଦେଖିବ ଘର ପୁରା ସୁଖରେ ଚାଲିବ। ନହେଲେ ବାହା ହେଲା ଝିଅକୁ ଆଣିକି ଘରେ ପୁରେଇ କହିବ ମାମଲତି କର, ମାମଲତି ଭଲ କିଣି କରିଦେଲେ ଭାଙ୍ଗିବ କାର? ତମର। ତମେ ଲାଷ୍ଟରେ ଭିକ ମାଗିବ। ଆଉ ଯୋଉ ପୁଅ ମାନେ ସ୍ତ୍ରୀ କି ଅଣଦେଖା କରୁଛ, କାଳି ହଉ, କୁଜି ହଉ, ଟେରି ହଉ, କାଣି ହଉ, ଯାହା ବି ହଉ, ସେ ତମ ସ୍ତ୍ରୀ। ଆଜି ଯଦି ତମର ଗୋଟେ କିଛି କ୍ଷତି ହେଇଯାଏ ନା, ସେଇ ସ୍ତ୍ରୀ ଖାଇବନି, ପିଇବନି, ତମର ସେବା ଧର୍ମ କର୍ମ କରିବ। ତ ତମେ ସ୍ତ୍ରୀ ସପୋର୍ଟରେ ରୁହ, ସ୍ତ୍ରୀ ସପୋର୍ଟରେ। ଆଗେ ମୁଣ୍ଡରେ ଗୋଟିଏ କଥା ରଖିବ, ମୋ ବାପା କାହା ସପୋର୍ଟରେ ଅଛି। ତମ ବାପ ଯଦି ତମ ମା ସପୋର୍ଟରେ ଥିବ, ତ ତମେ ବି ତମ ସ୍ତ୍ରୀ ସପୋର୍ଟରେ ରହିବ। ଗୋଟେ ଝିଅ ସଂସାରକୁ ପର କରି, ବାପ ମା ଜନ୍ମ କଲା ବାପ ମା ଭାଇ ଭଉଣୀ ସବୁ କିଛି ପର କରିକି କେବଳ ଗୋଟେ ପୁଅ ଭରସାରେ ଆସିଥାଏ। ସ୍ୱାମୀ ଶାଶୁ, ଶ୍ୱଶୁର, ଦିଅର, ଦେଢଶୁର, ନଣଦ, ପୁରା ପରିବାର ଯଦି ଖରାପ ହେଇଯାଏ ନା, ସ୍ୱାମୀ ସାଥ ଦଉଥାଏ, ସେ ଝିଅ ଖୁସିରେ ରହିବ। ଆଉ ଯଦି ପୁରା ପରିବାର ଭଲ ଥାଏ କି ସ୍ୱାମୀଟା ହାରାମି ଆଉ ବଦମାସ ଥାଏ ନା, ସେଠି ସ୍ତ୍ରୀଟା ତିଷ୍ଠି ପାରିବନି କି ଜିତି ପାରିବନି। ଖାଇବାକୁ ନଦେଲେ ଚଳିବ, ପିନ୍ଧିବାକୁ ଖଣ୍ଡେ ଦିଅ, ଆଡଜଷ୍ଟ କରିଦବା ଓଦା ମୋଦା କରିକିନା, ଇଜ୍ଜତ ଦଉଥିବା ଦରକାର, ତାର ସାହସ ହବ। ତମେ ଯେ ତମ ସ୍ୱାମୀ କି ବେଜିତ କରୁଥିବ, ସମସ୍ତେ ଚଢି ଆସିବେ ତମ ସ୍ତ୍ରୀ ଉପରେ। ଆଉ ସ୍ତ୍ରୀଟା ବାଧ୍ୟ ହବ ତମକୁ ଛାଡିବା ନାହିଁ, ଦୋଷ ମୁଣ୍ଡେଇବ। ଛାଡିଲା ମାନେ ଦୋଷ ମୁଣ୍ଡେଇବ। ମୋ କଥାଟା କେତେ ସତ ଆଉ କେତେ ମିଛ ମୁଁ ତ ଜାଣିନି। ମୁଁ ମତାମତ ସବୁ ଏଇ ଭିଡିଓ ମାଧ୍ୟମରେ କମେଣ୍ଟ ପଢିବି, କିନ୍ତୁ କଥାଟି ବହୁତ ସତ। ମୁଁ କଥାଟି ବୋଧେ କହିକି ଠିକ କରିଛି କି ଭୁଲ କରିଛି ମୁଁ ଜାଣିନି। ମତେ କ୍ଷମା କରିଦେବ ଯଦି ଭୁଲ ଥାଏ, ମତେ କ୍ଷମା କରିଦେବ ଯଦି ଠିକ ଥାଏ। ଦିଦି କି ଭାଇ, ତମ ମତାମତ କମେଣ୍ଟ ବକ୍ସରେ ଜଣେଇଦେବ। ରହିଲି, ଜୟ ଜଗନ୍ନାଥ।